ମୁଁ ସ୍ତ୍ରୀ ରୋଲ୍ କରୁଛି। ମୋ ନାଁ ତରଙ୍ଗିନୀ ପ୍ରଧାନ, ମୁଁ ଗୁର୍ମା ରୋଲ୍ କରୁଛି। ମୋ ନାଁ ମୋହିନୀ ବନିକ, ମୁଁ ଏଠି ଗଭର୍ଣ୍ଣମେଣ୍ଟ ଟିଚର୍ର ରୋଲ୍ କରିଛି। ମୁଁ ଆଲିସା ନାୟକ, ସ୍ୱାମୀର ରୋଲ୍ କରିଛି। ଧୃତି ସୁନ୍ଦର କାଣ୍ଡି, ଟୁଲୁ ରୋଲ୍ କରିଛି। ଆମେ ଛାତ୍ରୀବୃନ୍ଦ, ଆମେ ସମସ୍ତେ ହେଉଛୁ ଡ୍ୟାନ୍ସ ଗ୍ରୁପ। କରଲି ଶୁଣ ଶୁଣ ଶୁଣ
शिक्षा अधिकार आमे बुझिबा मन आनंद रे पाठ पढ़िबा शिक्षा अधिकार आमे बुझिबा मन आनंद रे पाठ पढ़िबा सुनो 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 कदम से कदम मिलाना है सबको साथी बनाना है कदम से कदम मिलाना है सबको साथी बनाना है सुनो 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 शिक्षा बिना जीवन जपरी डेरा विहीन पखी से परी शिक्षा बिना जीवन जपरी डेरा विहीन पखी से परी सुनो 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 शिक्षा का महत्व बताना है देश को आगे बढ़ाना है शिक्षा का महत्व बताना है देश को आगे बढ़ाना है सुनो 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 आमे समस्ते शपथ नेबा शिक्षार दीप जलाई देबा आमे समस्ते शपथ नेबा शिक्षार दीप जलाई देबा सुनो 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 नाको ए टुलुरमा केंदी गोला रे माची टा केंदी बोट कला नाको ए टुलुरमा ओई बो सुनो जे का को देते चिल्ले हो छ काई देते बोले चिल्लो छ तबलो तो सुनानी जी बात का बुझी गली सब टुल्लू बापा समस्त शिक्षित होई बाटा बुझी गली सब टुल्लू
ଶିକ୍ଷିତା ହୋଇଲେ ଉନ୍ନତି କରିବା ଉନ୍ନତି କରିବା ଶିକ୍ଷାର ମହତ୍ତ୍ୱ ଆପେ ବୁଝିଯିବା ଆପେ ବୁଝିଯିବା ଶିକ୍ଷିତ ହୋଇଲେ ଉନ୍ନତି କରିବା ଉନ୍ନତି କରିବା ଶିକ୍ଷାର ମହତ୍ତ୍ୱ ଆପେ ବୁଝିଯିବା ଆପେ ବୁଝିଯିବା ଆଲୋ ପାଠ ପଢି ପାଠ ପଢାଇବା ରାଜ ମାରୁଛେ ଗୋଟୁଲୁ ବାପା ପୁଅ ଝିଅ ପାଠ ନ ପଢିବାଟା ରାଜ ମାରୁଛେ ଗୋଟୁଲୁ ବାପା ନେ ବୋଇ ଟୁଲୁ ଟୁଲୁ କାହିଁ ଗଲୁ ବୋଇ ଦିଆ ଜଲ୍ଦି ଆଇଲି କହିଲା ଇଆଡ଼େ ଦେଖ କାହିଁ ଯାଇଥିଲୁ ବୋ ଶିଶୁ ମନ୍ଦିର ପାଠ ପଢାବା ଲାଗି ମତେ କାହିଁ ପଢିବା ଏ ବିଷୟରେ ଟିକେ କହ ଶୁଣନ୍ତୁ ମୋ କଥାକୁ ମନ ଦେଇକି ଶୁଣନ୍ତୁ ଯଦି ଆମ ବିଦ୍ୟାଳୟରେ ପାଠ ପଢିବାକୁ ଚାହୁଁଛନ୍ତି ତେବେ କଣ କରିବାକୁ ହେବ ଶୁଣନ୍ତୁ ପ୍ରଥମତଃ ଶିଶୁଟିକୁ 3 ବର୍ଷ ହୋଇଥିବା ଆବଶ୍ୟକ ତାର ଜନ୍ମ ପଞ୍ଜୀକରଣ ଥିବା ଆବଶ୍ୟକ ବିଦ୍ୟାଳୟର ମାସିକ ଶୁଳ୍କ ଠିକ୍ ସମୟରେ ଦେଇପାରୁଥିବା ଆବଶ୍ୟକ ଏବଂ ଗୋଟିଏ ଆଡମିସନ ଫର୍ମ ନେଇ ଆବେଦନ କରିବା ଆବଶ୍ୟକ ଆଜ୍ଞା ମୋର ଆଉ ଗୋଟିଏ କଥାକୁ ମନେ ରଖନ୍ତୁ ଆମ ବିଦ୍ୟାଳୟରେ ଯେଉଁ ଶିଶୁ ପାଠ ପଢେ ସେ ଚାରିତ୍ରିକ ମାନସିକ ଏବଂ ଶାରୀରିକ ଦୃଷ୍ଟିରୁ ଉତ୍ତମ ମଣିଷଟିଏ ହୋଇପାରେ ତେବେ ଆଉ ବିଳମ୍ବ କାହିଁକି କରୁଛନ୍ତି ଯେତେ ଶୀଘ୍ର ପାରୁଛନ୍ତି ଆଡମିସନ ଫର୍ମ ନେଇ ଆବେଦନ କରନ୍ତୁ ତେବେ ଆଉ ରହିଲେ କାହିଁକି ଚାଲନ୍ତୁ ଆପଣ ମାନେ ବି ବୁଝିଗଲେ ତ ଯେତେ ଶୀଘ୍ର ପାରୁଛନ୍ତି ଆମ ବିଦ୍ୟାଳୟରେ ଆଡମିସନ ଫର୍ମ ନେଇ ଆବେଦନ କରନ୍ତୁ ଭୁଲ ବୁଝିଲେ ମୁଁ ତା 100 ଟଙ୍କା ନିଜ ଗୋଡ ତଳେ ରଖିଛି ଯେତେବେଳେ ପଳେଇବ ମୁଁ 100 ଟଙ୍କା ନେଇ ପଳେଇ ଆସ ଟୁଲୁ ତମେ କାଲି ବିଦ୍ୟାଳୟ କଣ ପାଇଁ ଆସିନଥିଲ କାଲି ମୋ ବାପା ଆଉ ମା ଝଗଡା ଲାଗୁଥିଲେ ତମ ବାପା ଆଉ ମା ଝଗଡା କରୁଥିଲେ ସେଥିରେ ତମର କଣ ଅସୁବିଧା ହେଲା ମୋ ଗୋଟେ ଚପଲ ବାପା ଆଉ ଗୋଟେ ଚପଲ ମା ନଥିବାରୁ ମୁଁ ଆସିନଥିଲି ତମେ ସ୍କୁଲ କଣ ପାଇଁ ଆସିନଥିଲ ରାଜା ମୁଁ ସ୍କୁଲ ବିଦ୍ୟା ପାଇଁ ଆସେ କାଲି ବିଦ୍ୟା ଆସିନଥିଲା ବୋଲି ମୁଁ ଆସିନଥିଲି ସ୍କୁଲକୁ ପୁଣି ବିଦ୍ୟା ଆସେ ହଁ ମୋ ପଛ ପାଇଁ ବସିବା ଝିଅର ନା ବିଦ୍ୟା ଆଗେ ଆଚ୍ଛା ଛାଡ଼ ମୁଁ ଯୋଉ ତମମାନଙ୍କୁ କାଲି ଗାଈ ଉପରେ ରଚନା ଲେଖିବା ପାଇଁ ଦେଇଥିଲି ସେଇଟା ଲେଖିଛ ତମମାନେ ଦେଖିଲ ଏଇଟା କଣ ଖାତା ତ ଖାଲି ମୁଁ ଲେଖୁଥିଲି ଯେ ଗାଈ ପଳେଇଲା କଣ ମୁଁ ଗାଈ ଉପରେ ରଚନା ଲେଖିଲାକୁ ସେ ପଳେଇଲା ଆଚ୍ଛା ହଉ ମୁଁ କିଛି ପ୍ରଶ୍ନ ପଚାରୁଛି ତମେ ତାର ଉତ୍ତର ଦବ ଠିକ ଅଛି ତ ସମସ୍ତେ ଆମର ଜାତୀୟ ପିତା କିଏ ତମେ ସେଇଟା ହାତ ଟେକିନ ଆମେ ଜାଣିଛୁ ବୋଲି ହାତ ଟେକିନୁ ଜାଣିନାହାନ୍ତି ବୋଲି ଆମେ ଆଚ୍ଛା ତମେ କହିଲ କଣ କିଏ ଆମ ଜାତୀୟ ପିତା ଜାଣିଛି ଆପଣ ଆପଣ କିଏ କହିବ ଆଚ୍ଛା ହଉ ଛାଡ ତମମାନଙ୍କ ଭିତରୁ କେହି ଜାଣିଛ କହିଲ ଶୁଣିଲ ତ ଆମ ଜାତୀୟ ପିତା ହେଲା ମହାତ୍ମା ଗାନ୍ଧୀ ଆଚ୍ଛା ଏ ପାଟରେ ଦେଖ ଯଦି ବୁଦ୍ଧି ଆଉ ପଇସା ପଡିଥିବ ତ ତମମାନେ କଣ ନବ ବୁଦ୍ଧି ନବ ନା ପଇସା ନବ ପ୍ରଜ୍ଞା ମୁଁ କିଛି ବି ନେବିନି କଣ ପାଇଁ ଆପଣ ମନା କରିଥିଲେ ପାରେ ପଡିଥିବା ଜିନିଷ କିଛି ବି ନେବ ନାହିଁ ଆଚ୍ଛା ହଉ ଭଉଣୀ ତମେ କଣ ନବ ଭଉଣୀ ତମେ କଣ ନବ
अरे मोड़ी के रखो ना। खाली घर पाई थी, पहली की जाई
ମାନଙ୍କୁ ଆମ ବିଦ୍ୟାଳୟ ସରସ୍ୱତୀ ଶିଶୁ ମନ୍ଦିର କଲଙ୍ଗା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ଆପଣମାନେ ବୁଝିଯାଇଥିବେ ଯେ ଆମ ବିଦ୍ୟାଳୟର ଶିକ୍ଷା ପଦ୍ଧତି ଯାହାକି ପୁରାତନ ସମାଜରେ ଯେଉଁ ଗୁରୁକୁଳ ପ୍ରଥା ଥିଲା ତାକୁ ଆଧାର କରି ଆଜିର ଶିକ୍ଷା ପଦ୍ଧତି ଶିଶୁ ମନ୍ଦିର ଗୁଡ଼ିକରେ ଦିଆ ଚାଲିଛି, ଯେଉଁଥିରେ ଶିକ୍ଷା ସଂସ୍କୃତି ସଂସ୍କାର ଭରି ରହିଛି। ତେବେ ଆମ ବିଦ୍ୟାଳୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ପିଲାମାନଙ୍କର ଯଦି ଭବିଷ୍ୟତ ଜୀବନକୁ ସରସ ସୁନ୍ଦର କରିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଏବେ ଆଡମିସନ ସମୟ ଆସିଛି। ଗୋଟିଏ ଲେଖା ଫର୍ମ ଆଣି ପିଲାମାନଙ୍କ ନାମ ଲେଖିବା ପାଇଁ ପ୍ରଚେଷ୍ଟା କରନ୍ତୁ। ବିଦ୍ୟାଳୟଟି ଆମର ଶିଶୁ ପ୍ରାରମ୍ଭ ନର୍ସରୀ ଠାରୁ ମେଟ୍ରିକ ପର୍ଯ୍ୟନ୍ତ ହେଇଯାଇଛି ଏବଂ ପ୍ରତ୍ୟେକ ବର୍ଷ ମେଟ୍ରିକ ପରୀକ୍ଷାରେ 100% ରେଜଲ୍ଟ 90% ନେଇ ହାଇଲାଇଟ୍ କରୁଛି। କଣ କେମିତି ଆପଣଙ୍କ ଅନୁଭବ ହେଲା? ସଂସ୍କାର ମୂଳକ ଏବଂ ସମସ୍ତେ ଏହାକୁ ଗ୍ରହଣ କରିବା କଥା, ବହୁତ ଭଲ। ଆପଣଙ୍କୁ କେମିତି ଅନୁଭବ ଲାଗିଲା? ମୋତେ ଭଲ ଲାଗିଲା। ପିଲାମାନଙ୍କୁ ସେଠି ଯାଇକି ପଢିବା କଥା, ନିଜ ସଂସ୍କୃତି ସେଇଟା ହିଁ ଭଲ। ସେ ଯୋଉ ଇଂଲିଶ ସ୍କୁଲକୁ ଯିବା ଏ ସ୍କୁଲଟା ଭଲ। ପାଞ୍ଚ କରୁଛନ୍ତି, ଏହାର କିଛି ଉଦ୍ଦେଶ୍ୟ ଅଛି କି? ନିଶ୍ଚୟ ଉଦ୍ଦେଶ୍ୟ ଅଛି। କ'ଣ ଉଦ୍ଦେଶ୍ୟ ଅଛି ଟିକେ କହିପାରିବେ? ଶିକ୍ଷା ବିକାଶ ଯୋଜନା ଅନୁସାରେ ଆମର ପୂର୍ଣ୍ଣାଙ୍ଗ ମଣିଷଟିଏ କେମିତି ନିର୍ମାଣ ହେବେ ଏବଂ ପିଲାମାନେ କେମିତି ନିଜର ଏକ ସୁନ୍ଦର ଚରିତ୍ର ନିର୍ମାଣ କରିପାରିବେ, ସେହି ଲକ୍ଷ୍ୟ ଏବଂ ସେହି ଉଦ୍ଦେଶ୍ୟ ରହିଛି। ଆପଣଙ୍କ ନାଁଟା ଆଉ ଆପଣଙ୍କ କ'ଣ ଏଇଠି ଅଛନ୍ତି ସେ ଆପଣ କହିବେ ଟିକେ? ମୋ ନାଁ ହେଉଛି ଅଶୋକ କୁମାର ସା, ମୁଁ ପ୍ରଧାନ ଆଚାର୍ଯ୍ୟ ଅଛି। ହଉ, ଧନ୍ୟବାଦ ଭାଇ। ଏବେ ଆଉ ଜଣକୁ ଗୁରୁଜୀକୁ ଯିବା, ଆଉ ଗୋଟେ ଗୁରୁଜୀକୁ ପାଖକୁ ଯିବା, ଏବେ ତାଙ୍କୁ ପଚାରିବା। ଆଇ ଆମର ତାଙ୍କର ଏଇ ପଥପ୍ରାନ୍ତ ନାଟକ ଉପରେ ତାଙ୍କର ମନ୍ତବ୍ୟ କ'ଣ? ଏଇ ପଥପ୍ରାନ୍ତ ନାଟକରେ ପିଲାମାନଙ୍କର ଚରିତ୍ର ଗଠନ ସହିତ ତାଙ୍କର ମୂଳଦୁଆ ମଜବୁତ ହୋଇପାରିବ ଏବଂ ସେମାନେ ଭବିଷ୍ୟତରେ ପୂର୍ଣ୍ଣାଙ୍ଗ ମଣିଷଟିଏ ହୋଇପାରିବେ। ଆପଣଙ୍କ ନାଁଟା? ମୋ ନାଁ ଶ୍ୟାମଳ କୁମାର ତ୍ରିପାଠୀ। ଧନ୍ୟବାଦ ଭାଇ। ଏବେ ଆଉ ଗୋଟେ ଗୁରୁଜୀ, ଆପଣଙ୍କ ନାଁଟା କୁହନ୍ତୁ। ଶିବଶଙ୍କର ମହାନ୍ତି, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲୁଙ୍ଗା। ଏ ହେଉଛି ଆପଣଙ୍କର ଶିକ୍ଷାନୁଷ୍ଠାନର ଆମେ ଯେଉଁ ପଥପ୍ରାନ୍ତ ନାଟକ, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ହୋଇଛି ଏବଂ ଶିକ୍ଷା ହେଉଛି ଅମୂଲ୍ୟ ସମ୍ପଦ। ପିଲାମାନଙ୍କର ବୌଦ୍ଧିକ ସାର୍ଥିକ ଏଭଳି ଜ୍ଞାନକୁ ପରିମାର୍ଜିତ କରିବା ପାଇଁ ଏହା ହେଉଛି ଗୋଟିଏ ନାଟକ, ଯାହାକି ସମସ୍ତ ଲୋକମାନଙ୍କୁ ଦେଖିବା ଭଳି ଏବଂ ଶିକ୍ଷା ବିଷୟରେ ଗୋଟେ ଆଲୋଡ଼ନ ସୃଷ୍ଟିକାରୀ ଏଗୁଡ଼େ ପଥପ୍ରାନ୍ତ ନାଟକ, ତାକୁ ସମସ୍ତେ ନିଶ୍ଚିତ ଭାବରେ ଦେଖିବା ପାଇଁ ସୁଯୋଗ ନିଅନ୍ତୁ। ଧନ୍ୟବାଦ ଭାଇ। ଏବେ ଆମର ଏଇ ନାଟକକୁ ଦେଖି ଉପଭୋଗ କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଥ୍ୟାଙ୍କ ୟୁ। ନାଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲୁଙ୍ଗାର ଭାଇ ଭଉଣୀମାନେ ପ୍ରଦର୍ଶନ କରୁଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା କେତେ ଗୁଡ଼ିଏ ଗ୍ରାମାଞ୍ଚଳରେ କେତେ ଗୁଡ଼ିଏ ଜାଗା ଅଛି ଯେଉଁଠିକାର ଲୋକ ଏପର୍ଯ୍ୟନ୍ତ ଶିକ୍ଷା ବିଷୟରେ ଅବଗତ ନୁହନ୍ତି, ଶିକ୍ଷାର ମାନ ବୁଝିନାହାନ୍ତି, ଯେ ପିଲାମାନେ କାହିଁକି ପାଠ ପଢ଼ିବେ, ପଢ଼ିବା ଦ୍ୱାରା କ'ଣ ସେମାନଙ୍କର ଲାଭ ହେବ ଏବଂ କେଉଁ ପ୍ରକାର ପାଠ ପଢ଼ିଲେ ସାମ୍ପ୍ରତିକ ସମାଜରେ ସେମାନେ ସମାଜର ସମସ୍ୟାକୁ ସମାଧାନ କରି ସୁନ୍ଦର ଜୀବନଟିଏ ଗଠନ କରିପାରିବେ, ଆଦର୍ଶ ମଣିଷରେ ପରିଣତ ହେବେ, ସେ ପ୍ରକାର ଲକ୍ଷ୍ୟ ନେଇ ଆମର ଶିକ୍ଷା ବିକାଶ ଯୋଜନା ଅନୁଯାୟୀ ଏହି ପଥପ୍ରାନ୍ତ ନାଟକକୁ ପ୍ରସ୍ତୁତ କରାଯାଇଛି। ଏହାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଯେଉଁ ପିଲାମାନେ ସ୍କୁଲ ଯାଉନାହାନ୍ତି, ଗାଁ ଗହଳିରେ ଅଳ୍ପ ପାଠ ପଢ଼ି ଜୀବନଟା ନଷ୍ଟ କରିଦେଉଛନ୍ତି, ସେମାନଙ୍କୁ ମାନେ ସେମାନଙ୍କ ପାଖରେ ଆଗ୍ରହ ସୃଷ୍ଟି କରାଯାଉଛି ଯେ ସେମାନେ କେମିତି ସ୍କୁଲ ଯିବେ ଏବଂ ସେମାନଙ୍କର ଜୀବନକୁ ମାନେ ଭବିଷ୍ୟତ ଜୀବନକୁ ସୁଖମୟ କରିବେ। ସେଇଥିପାଇଁ ଏ ନାଟକର ଆମର ନାଁ ରଖାହୋଇଛି ଚାଲ ସ୍କୁଲ ଯିବା। ଏହି ସ୍କୁଲ ଯିବା ନାଟକଟିରେ ସମସ୍ତ କେମିତି ସାମିଲ ହୋଇପାରିବେ ତାହା ହିଁ ଆମର ଲକ୍ଷ୍ୟ। ଧନ୍ୟବାଦ ଗୁରୁଜୀ। ଆପଣ ଏ ଯେଉଁ ପଥପ୍ରାନ୍ତ କଲେ, ଏହାର ମହତ୍ତ୍ୱ କ'ଣ, ମାନେ ଏହା କଲେ ଆମର କ'ଣ
ହେବ ସୁବିଧା କ'ଣ ହେବ ଏହାଦ୍ୱାରା ପିଲାମାନେ ସ୍କୁଲ ଯିବା ପାଇଁ ଏହି ନାଟକରେ ଯେମିତି ପିଲାମାନେ ଅଭିନୟ କରିଥିଲେ ସ୍କୁଲ ଯିବା ପାଇଁ ସେଥିପ୍ରତି ସେମାନେ ଆଗ୍ରହ ସୃଷ୍ଟି କରିବେ ଏବଂ ସ୍କୁଲ ଯିବେ ଧନ୍ୟବାଦ ଗୁରୁଜୀ ଏବେ ଦେଖିବା ପ୍ରଧାନାଚାର୍ଯ୍ୟ କ'ଣ କହୁଛନ୍ତି କାଟିଲୁ ଆପଣମାନେ ଜାଣୁଥିବେ ଏହି ବିଦ୍ୟାଳୟର ଗୁରୁମା ମମତା ନାୟକ ଗୁରୁମାଙ୍କୁ ଆମେ ପଚାରିବା ଏହି ପଥପ୍ରାନ୍ତ ନାଟକ କରିବାର ଉଦ୍ଦେଶ୍ୟ କ'ଣ ଓ ଲକ୍ଷ୍ୟ କ'ଣ ଏହାର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଆଜି ପର୍ଯ୍ୟନ୍ତ ଉପଯୁକ୍ତ ଶିକ୍ଷାର ମାଧ୍ୟମ ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ଆମ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଅନୁସାରେ ପରିବାର ସମ୍ପର୍କ ଏବଂ ପଥପ୍ରାନ୍ତ ନାଟକ ମାଧ୍ୟମରେ ଶିକ୍ଷା ପ୍ରତି ଦୃଷ୍ଟି ଆକର୍ଷଣ କରିବା ହେଉଛି ଏହାର ଲକ୍ଷ୍ୟ ଧନ୍ୟବାଦ ଫ୍ରେଣ୍ଡସ୍ ଆମେ ନେଇ ଆସିଛୁ ଝୋଲ ଝାଲ ପ୍ରଡ଼କ୍ସନ୍ ନିବେଦିତ ଗୋଟିଏ ପଥପ୍ରାନ୍ତ ନାଟକ ଚାଲ ସ୍କୁଲ ଯିବା ଏଇଥିରେ ଆମେ ପିଲାମାନଙ୍କୁ ସଚେତନ କରିବା ଆଉ ଅଭିଭାବକଙ୍କୁ ସଚେତନ କରିବା କି ପିଲାମାନେ ପାଠ ପଢ଼ିଲେ କ'ଣ ହେବ କ'ଣ ନାହିଁ ତା ବିଷୟରେ ଆମେ ଦେଇଛୁ ତ ଆମେମାନେ ଚାହୁଁଛୁ ଆମର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଏବଂ ଚାହିଁବେ ତ କମେଣ୍ଟ ବି କରିପାରନ୍ତୁ ତ ସବସ୍କ୍ରାଇବ୍ ପରେ ଆମର ଚ୍ୟାନେଲ୍ରୁ ନୋଟିଫିକେସନ୍ ପାଇବା ପାଇଁ ଯେଉଁ ତଳେ ଯେଉଁ ବେଲ୍ ଆଇକନ୍ ଅଛି ତା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ